ସାଙ୍ଗମାନେ ଆମେ ମା' ପୁଅ ଚାଲିଲୁ ବର୍ତ୍ତନ ମାଜିବା ପାଇଁ। ବହୁତ କାନ୍ଦିବାରୁ ତାକୁ ଗୋଟେ ବର୍ତ୍ତନ ଦେଇଛି, ହେଲେ ସେ ରଖି ରଖି ହିଁ ଯିବ ସେଇଟାକୁ। ପୁରା ରଖିଦେବ, ପୁଣି ସେ ନଳକୂପକୁ ଗଲାବେଳକୁ ସେଇଟା ସେ ରାସ୍ତାରେ ରଖିକି ପଳେଇ ଆସିଛି। ଦେଖୁନାହାନ୍ତି, ଦେଖନ୍ତୁ ପୁରା ଏବେ ଯିବ ସେ ନଳକୂପକୁ ଗଲେ ପୁରା ଗାଧୋଇକି ହିଁ ସେ ଆସିବ। ମୁଁ ବର୍ତ୍ତନ ମାଜିଲା ବେଳକୁ ସେ ପୁରା ପାଣି ଅଜାଡ଼ି ଯାଇଥିବ। ଦେଖୁନାହାନ୍ତି, ଦେଖନ୍ତୁ ତା'ର ଅବତାର ଟିକେ ସାଙ୍ଗମାନେ। ମୋର ବର୍ତ୍ତନ ମଜା ଏବେ ସରିଲା, ଆଉ ତାକୁ ଟିକେ ଦେଖନ୍ତୁ, ଜମା ସ୍କିପ୍ କରିବେନି ଭିଡ଼ିଓ। ଆଉ ସେ ଆସିଲା ପରେ ଆପଣମାନେ ଟିକେ ଦେଖନ୍ତୁ ତା'ର ଅବତାର। ଦେଖନ୍ତୁ ପୁରା ସାର୍ଟ ପ୍ୟାଣ୍ଟ ଦୁଇଟା ଯାକ ପୁରା ଭିଜି ଯାଇଛି। ଦେଖୁନାହାନ୍ତି, ଆର ଆଉ କଥା ଜମା କୁହନି। ଯେତେବେଳେ ନଳକୂପକୁ ଗଲା ଏମିତିଆର ହିଁ ଅବସ୍ଥା ତା'ର, ସବୁ ପୁରା ଭିଜି ଯାଇଛି। ଆକୁ ପୁଣି ଚେଞ୍ଜ କରିବା ପାଇଁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଚକୁଳି ବନେଇବା ପାଇଁ ମୁଁ ଏଠି ବିରି ଚାଉଳ ସବୁ ବତୁରେଇ ଦେଇଛି। ଆକୁ ପୁଣି ଆଣିଛି ନଳ ପାଖକୁ ଧୋଇବା ପାଇଁ। ଆର ସବୁ ମଇଳା ପାଣି କାଢ଼ିଦେଇ ପୁରା ସାଫ୍ କରିଦେବା ସାଙ୍ଗମାନେ, ଚାଲନ୍ତୁ। ଆଉ ପୁରା ସାଫ୍ କରିସାରିଲା ପରେ ଦେଖନ୍ତୁ କେତେ ପୁରା ମଇଳା ପାଣି ଥିଲା, ଆର ସବୁ ଦେହରୁ ମଇଳା ଯାକ ସବୁ କାଢ଼ି ଦେଇଛି। ପୁରା ଚକାଚକ ହେଇଯାଇଛି। ଚାଲନ୍ତୁ ଏବେ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ଦେଖନ୍ତୁ ଟିକେ କରାମତି, ସେ ସୁଇଚ୍ଟାକୁ ହିଁ ସେ ଧରିକି ଥିବ, ଆଉ ମୁଁ ଏଇଠିକି ଧରି ଅଛି। ପୁଣି ବନ୍ଦ କଲାବେଳେ ମୋତେ ପୁରା ମେନ୍ ସୁଇଚ୍ରୁ ବନ୍ଦ କରିବାକୁ ପଡ଼ିବ। ଦେଖନ୍ତୁ ସେ ଗ୍ରାଇଣ୍ଡିଙ୍ଗର ସୁଇଚ୍ଟାକୁ ଧରି ତା ମୁହଁଟାକୁ ଟିକେ ଦେଖନ୍ତୁ ସେମାନେ, ଦେଖନ୍ତୁ ଦେଖୁନାହାନ୍ତି, ସେ ପୁରା ଅନେଇକି ହିଁ ଅଛି। ଆଉ ପୁଣି ସାଙ୍ଗମାନେ, ଚକୁଳି ସହିତ ଆମର ଚିକେନ ଆଳୁ ଟମାଟୋ ତରକାରୀ ବନେଇବା। ଆକୁ ଏବେ କଷା ଚାଲିଛି ସାଙ୍ଗମାନେ। ଆଉ କଷା କଷି ସରିଲା ପରେ ଆମର ରେଡ଼ି ହେଇଯାଇଛି ସାଙ୍ଗମାନେ। ଚିକେନ ତରକାରୀରେ ଏମିତି ଗୋଟେ ମସଲା ପେଶି ଦେଲେ ଏମିତି କଳା କାହିଁକି ଦେଖାଯାଉଛି ମୁଁ ବୁଝିପାରୁନି। ଦେଖୁନାହାନ୍ତି, ଆଉ ସହିତ ମାଛ ବି ଅଛି, ଆଉ